ହାଏ ଫ୍ରେଣ୍ଡ, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଆଉ ଆପଣମାନଙ୍କ ଭିତରୁ ବହୁତ ଲୋକ ଆପ୍ଲାଏ କରିଥିବେ। ଏମିତି କିଛି ଲୋକମାନଙ୍କର ନାମ ମଧ୍ୟ ଲିଷ୍ଟରେ ଆଗରୁ ଆସିଥିଲା। କିନ୍ତୁ ଆପଣମାନେ ଜାଣନ୍ତି କି ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ଆପଣ ବ୍ୟାଙ୍କ ଆକାଉଣ୍ଟ କିପରି ଆଡ଼୍ କରିବେ? ତା ସହିତ ବହୁତ ଲୋକ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ କ'ଣ ପଇସା ମିଳିବ? କିଛି ଲୋକଙ୍କୁ ମିଳିବ, କିଛି ଲୋକଙ୍କୁ ମିଳିବ ନାହିଁ। ତ ପୁରା ଡିଟେଲ୍ସ କ'ଣ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ସାରା ଲୋକଙ୍କର ପ୍ରଶ୍ନ ଯେ ଆମର ତ ଲିଷ୍ଟରେ ନାଁ ଅଛି, ଆମେ ବ୍ୟାଙ୍କ ଆକାଉଣ୍ଟ କିପରି ଆଡ଼୍ କରିବୁ? ଏହି ପ୍ରଶ୍ନ ମୁଁ କଷ୍ଟମର କେୟାରକୁ କଲ୍ କରି ପଚାରିଥିଲି। ସେମାନେ କହିଲେ ଯେ ପଇସା ପାଇବା ପୂର୍ବରୁ ଆପଣମାନଙ୍କର ଆଉ ଥରେ ଭେରିଫିକେସନ୍ କରାଯିବ। ଯେମିତିକି ଆପଣଙ୍କ ଘରକୁ ଲୋକ ଯାଇପାରନ୍ତି ଚେକିଂ ପାଇଁ, ନହେଲେ ପଞ୍ଚାୟତ ମଧ୍ୟରେ ଯାହା ବି ହେଉ ଆପଣଙ୍କର ଆଉ ଥରେ ଭେରିଫିକେସନ୍ କରାଯିବ। ସେଇଠି ଆପଣ ବ୍ୟାଙ୍କ ଆକାଉଣ୍ଟ ଦେଇପାରିବେ, ଯାହାଦ୍ୱାରା ଆପଣ ପଇସା ପାଇପାରିବେ। ଏ ତ ଗଲା ବ୍ୟାଙ୍କ ଆକାଉଣ୍ଟ କଥା। କେଉଁମାନଙ୍କୁ ପଇସା ମିଳିବ ନାହିଁ ସତ କ'ଣ ଜାଣନ୍ତୁ। ଏମିତିରେ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, ଯାହାର ବି ନାଁ ଲିଷ୍ଟରେ ଅଛି, ସେସବୁ ଆଉ ଥରେ ଭେରିଫିକେସନ୍ ହେବ। ଯାହା କଷ୍ଟମର କେୟାର କହିଲେ, ସେ ଭେରିଫିକେସନ୍ ହେଲା ପରେ କିଛି ଲୋକଙ୍କର କଟିଯିବ। କଷ୍ଟମର କେୟାର ମାନେ ସୂଚନା ଦେଇଛନ୍ତି କି ଭେରିଫିକେସନ୍ ହେଲା ପରେ ଯାହାର ବି ବେଶୀ ଜମିବାରି ବା ଭଲ ଘର ଅଛି, ସେମାନଙ୍କ ନାଁ କଟିଯାଇପାରେ।